ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସମ୍ଭୋଗ କରିସାରିବା ପରେ ଝିଅମାନଙ୍କର ସ୍ତନ କେମିତି ହୋଇଯାଇଥାଏ? ଏହାର ଉତ୍ତର ହେଉଛି, ସ୍ତନ ଗରମ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ମହିଳାମାନଙ୍କର ଯୋନିରେ କ'ଣ ତିଆରି ହୋଇଥାଏ? ଏହାର ଉତ୍ତର ହେଉଛି, ଗ୍ୟାସ୍ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗର ଅଧିକ ଇଚ୍ଛା ହେବା ପରେ ଝିଅମାନଙ୍କର କେଉଁ ଅଙ୍ଗ ଅଧିକ ପ୍ରଭାବିତ ହୋଇଥାଏ? ଏହାର ଉତ୍ତର ହେଉଛି, ଡାହାଣ ଆଖି ଅଧିକ ଫରକି ଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ମହିଳାମାନଙ୍କର ବୀର୍ଯ୍ୟ ସମ୍ଭୋଗ କରିବା ପୂର୍ବରୁ ବାହାରି ଯାଇଥାଏ? ଏହାର ଉତ୍ତର ହେଉଛି, ସମ୍ଭୋଗର ଭୋକିଲା ଥିବା ମହିଳାମାନଙ୍କର।